ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁଙ୍କ ଦୟାରୁ ଭଲ ଅଛନ୍ତି। ମୁଁ ବି ପ୍ରଭୁଙ୍କ ଦୟାରୁ ଭଲ ଅଛି। ତ ଆଜିର ଭିଡିଓ କେବଳ ମୋ ଭଉଣୀମାନଙ୍କ ପାଇଁ, ମୋ ସିଷ୍ଟର ମାନଙ୍କ ପାଇଁ। ଦେଖ, ପ୍ରାୟ ଅନେକ ଭଉଣୀମାନେ ଅଛନ୍ତି, ପ୍ରାୟ ଅନେକ ସିଷ୍ଟର ମାନେ ଅଛନ୍ତି, ଯେତେବେଳେ ସେମାନେ ଘରୁ ବାହାରନ୍ତି, କୋଉ ଜାଗାକୁ ବୁଲିବା ପାଇଁ ଯାଆନ୍ତି, ତ ସେମାନେ ପ୍ରାୟ ବହୁତ ଛୋଟ ଛୋଟ ଡ୍ରେସ ଗୁଡା ପିନ୍ଧନ୍ତି, ଯେଉଁ ଦ୍ୱାରା କି ସେମାନଙ୍କର ବଡି ଶୋ ଅପ୍ ହୁଏ, ବଡି ଦେଖାଯାଏ, ସେମାନଙ୍କ ଶରୀର ଅନ୍ୟମାନଙ୍କୁ ଦେଖାଯାଏ। ଦେଖ ଭଉଣୀ, ମୁଁ ଆପଣଙ୍କୁ ଖରାପ ଝିଅ ବୋଲି କହୁନି କି ଆପଣମାନେ ଆପଣଙ୍କ ବ୍ୟବହାର ଠିକ ନାହିଁ, ଏପରି ମୁଁ କହୁନି। କିନ୍ତୁ ଯେତେବେଳେ ଆପଣମାନେ ସେମିତି ଡ୍ରେସ ପିନ୍ଧିକି ବାହାରକୁ ଯାଉଛନ୍ତି ନା, ତ ସେଇ ସମୟରେ ଆପଣମାନେ ଭାବନ୍ତୁ ନାହିଁ କି ସେ ଡ୍ରେସ ପିନ୍ଧିବା ଦ୍ୱାରା ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ଲୋକମାନେ ଆପଣଙ୍କୁ ଆଟ୍ରାକ୍ଟ ହଉଛନ୍ତି। କିନ୍ତୁ ଲୋକମାନେ କାହିଁକି ଆପଣଙ୍କୁ ଦେଖୁଛନ୍ତି, ଲୋକମାନେ କାହିଁକି ଆପଣଙ୍କ ଆଡକୁ ଚାହୁଁଛନ୍ତି, ସେଇ ବିଷୟ ଆପଣମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଗୋଟେ ଝିଅର ପ୍ରକୃତ ଇଜ୍ଜତ ତାଙ୍କ ଶରୀରରେ ଥାଏ ଆଉ ତାର ବଡିରେ ଥାଏ। ତ ଯେତେବେଳେ ଆପଣମାନେ ସେମିତି ଡ୍ରେସ ପିନ୍ଧୁଛନ୍ତି, ତ ଲୋକମାନେ ଦେଖୁଛନ୍ତି, ତ କୋଉ ନଜର ଦେଖୁଛନ୍ତି, କେମିତି ଭାବରେ ଦେଖୁଛନ୍ତି, ସେଇ ବିଷୟ କିଛି ଦେଖ। କାହିଁକି ନା ସେମିତି କରିବା ଦ୍ୱାରା ଆପଣଙ୍କର ବ୍ୟବହାର ନଷ୍ଟ ହେବ, ଆପଣଙ୍କର ଚରିତ୍ର ନଷ୍ଟ ହେବ, ପୁଣି ଆପଣଙ୍କର ଇଜ୍ଜତ ସେଠି ନଷ୍ଟ ହେଇଯିବ। କେବଳ ଆପଣଙ୍କର ନୁହେଁ, କିନ୍ତୁ ସେଠି ଆପଣଙ୍କର ବାପା ମା, ଭାଇ ଭଉଣୀ, ଆପଣଙ୍କ ପରିବାର, ଆପଣଙ୍କ ନାମ, ଆପଣଙ୍କର ସବୁ କିଛି ନଷ୍ଟ ହେଇପାରେ। ତ ଦେଖ, ଗୋଟେ ଝିଅ ସେତେବେଳେ ସୁନ୍ଦର ଦେଖାଯିବ, ଗୋଟେ ଝିଅ ସେତେବେଳେ ବ୍ୟୁଟିଫୁଲ ଦେଖାଯିବ, ଯେତେବେଳେ ସେ ତାଙ୍କ ଡ୍ରେସ କୋଡରେ ସିମ୍ପଲ ଭାବରେ ପିନ୍ଧିବ ଆଉ ସେ ଡ୍ରେସ ଯେପରି ତାର ପୁରା ବଡି କଭର ହେଇଥିବ, ତାର ପୁରା ଶରୀର କଭର ହଉଥିବ। ତ ପ୍ଲିଜ, ମୁଁ ପ୍ରତ୍ୟେକ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ମତେ ଖରାପ ବୁଝନ୍ତୁନି, କିନ୍ତୁ ପ୍ରାୟ ଅନେକ ସମୟରେ ମୁଁ ଦେଖେ କି ସେମିତି ଝିଅମାନେ ଅଛନ୍ତି କି ସେମିତି ଡ୍ରେସ ପିନ୍ଧିକି ସେମାନେ ନିଜକୁ ଶୋ ଅପ୍ କରନ୍ତି, ନିଜରେ ଖୁସି ହୁଅନ୍ତି। କିନ୍ତୁ ପ୍ରକୃତରେ ସେଇଟା ଭୁଲ ଆଉ ସେଇ ସ୍ଥାନରେ ଆପଣଙ୍କର ଇଜ୍ଜତ ଯାଉଛି, ଆପଣଙ୍କର ବ୍ୟବହାର ଯାଉଛି, ଆପଣଙ୍କ କ୍ୟାରେକ୍ଟର ବି ନଷ୍ଟ ହଉଛି। ତ ପ୍ଲିଜ, ଯେତେବେଳେ ଆପଣ ବାହାରେ ଯାଉଛନ୍ତି, ସିମ୍ପଲରେ ଯାଆନ୍ତୁ, ବହୁତ ସିମ୍ପଲରେ ଯାଆନ୍ତୁ। ଦେଖିବେ ଆପଣଙ୍କର ଚରିତ୍ର ଠିକ ଥିବ, ଆପଣଙ୍କ ଲୋକମାନେ ପସନ୍ଦ କରିବେ, ଆପଣଙ୍କ ପରିବାର ନାମ ଥିବ, ଆପଣଙ୍କର ଓନ୍ କ୍ୟାରେକ୍ଟର ବି ସେଠି ଥିବ। ତ ଏଇଟା ହିଁ ମୋର ଆଡଭାଇସ୍ ମୋର ପ୍ରତ୍ୟେକ ସିଷ୍ଟର ମାନଙ୍କୁ। ଯଦି କହିବାରେ ଯଦି କୌଣସି ଭୁଲ ଅଛି, ତ ପ୍ଲିଜ ପ୍ଲିଜ ମୋତେ କ୍ଷମା କରନ୍ତୁ। ଆଉ ଯେତେବେଳେ ବି ଆପଣମାନେ ବାହାରକୁ ଯାଉଛନ୍ତି, ତ ଆପଣଙ୍କର ଚରିତ୍ରକୁ ସମ୍ଭାଳିକି ରଖନ୍ତୁ, ପୁଣି ଆପଣଙ୍କର ବ୍ୟବହାର, ଆପଣଙ୍କ ଶରୀରକୁ ସବୁବେଳେ ସମ୍ଭାଳିକି ରଖନ୍ତୁ।